ରସକଲ୍ଲୋଳ କାବ୍ୟ ଆମର ଦୀନକୃଷ୍ଣ ଦାସଙ୍କର ଯେଉଁ ଅତ୍ୟନ୍ତ ଲୋକପ୍ରିୟ କାବ୍ୟ ସରଳ ତରଳ କାନ୍ତ କୋମଳ ପଦାବଳୀ ଯାହାକୁ ଓଡ଼ିଆ ସାହିତ୍ୟର ଗୀତଗୋବିନ୍ଦ ବୋଲି ମଧ୍ୟ କୁହାଯାଏ। ରସକଲ୍ଲୋଳରୁ କଳଙ୍କ ରହିତ କଳାକର ଜିତ ବଦନୀ ଗୋପ ଯୁବତୀ କନ୍ଦର୍ପ ରସରେ ପୁରୀ ପରସ୍ପରେ ବକ୍ରବଚନ ଭାସନ୍ତି। ଏ ଯେଉଁ କେଦାରଗୌଡ଼ା ବୃତ୍ତଟିର ଏ ଯେଉଁ ସାହିତ୍ୟକୁ ପରିବେଷଣ କରୁଛନ୍ତି ଚନ୍ଦ୍ରମଣି ଲେଙ୍କା। କଳଙ୍କ ରହିତ କଳାକର ଜିତ ବଦନୀ ଗୋପ ଯୁବତୀ କନ୍ଦର୍ପ ରସରେ ପୁରୀ ପରସ୍ପରେ ବକ୍ରବଚନ ଭାସନ୍ତି ସେ କାନ୍ତା କୃଷ୍ଣ କୃପାରେ ସୁରସ ବନ୍ତା ସେ କାନ୍ତା କାହାରି କିଛି ନାହିଁ ଚିନ୍ତା ସେ କାନ୍ତା କ୍ରୀଡ଼ା କଳା ତୋ ଜାତ କରନ୍ତା ସେ କାନ୍ତା ବୋଲେ ବସନ୍ତ ରାଜା ଭାଗ୍ୟବନ୍ତ ରହିଲା ବୃନ୍ଦା ବନରେ କେତେ ଜାତିରେ କେତେ କେତେ ବର୍ଣ୍ଣରେ ରହିଛନ୍ତି ସୁମନରେ ସେ କେତେ କାମ ବାଢ଼ିଛନ୍ତି ଯେ ଝାମତେ ସେ କେତେ କାହିଁ ଦେଖିଲା ତ ନାହିଁ ଏତେ ସେ କେତେ କେଉଁ ସୁଖ ଲୋଭ ଅଛି ଜିତେ ସେ କେତେ କୃତମାଳ କଢ଼ି ମଲ୍ଲି କଢ଼ି ଫୁଲ ରଙ୍ଗଣୀ ମାଣିକ୍ୟ ଫୁଲ କେମନ୍ତେ ଶୋଭା ବର୍ଣ୍ଣିବାରେ ବର୍ଣ୍ଣିବା କେ କରିବ ଏହା ମୂଲ ସେ କାନ୍ତି କେତେ ତାର ତର ଦିଶୁଛନ୍ତି ସେ କାନ୍ତି କେଉଁ ବିନ୍ଧାଣୀରେ ହୋଇଛନ୍ତି ସେ କାନ୍ତି କାହା ନାମ କୁହରୁ ନାହାନ୍ତି ସେ କାନ୍ତି କେତେବେଳେ ଗୋପେ ନାଗର ସ୍ୱରୂପେ ବସନ୍ତ ପତନୀ ପିନ୍ଧି କର୍ପୂର ଚନ୍ଦନ ଅଙ୍ଗେ ବିଲପନ କମନୀ ଅଗଭା ବାନ୍ଧି ସେ କାହିଁ କୌତୁକ କଥା ମାନ କହି ସେ କାହିଁ କଳା କର ପ୍ରିୟା ଯାକ ରହି ସେ କାହିଁ କାମ ପ୍ରିୟ ତମା ସୁଖ ବହି ସେ କାହିଁ କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ କାଇଁ ଚମାଳିଆ ପାଦେ କୃଷ୍ଣଦାସ ମନ ବଚନ କର୍ତ୍ତବ୍ୟ ରଖିଅଛି ଅପ୍ରମାଦେ ସେ କାଳେ
काल भय विनाशिव हेले से काले कष्ट न पाइब भव जले से काले किछि न करिब अमंगले से काले किछि न करिब अमंगले